Happy Independence Day. ଏସବୁ ସ୍ପେଶାଲ ଦିନମାନଙ୍କରେ ଆଜିକାଲିକା ଛୁଆମାନଙ୍କୁ ଦେଖିଲେ ମନେ ପଡ଼ିଯାଏ ଆମର ସେଇ ପୁରୁଣା ଦିନର କଥା, ଯେବେକି ଅଗଷ୍ଟ 15, ଜାନୁଆରୀ 26, ତା ପୂର୍ବ ଦିନରୁ ରାତିରେ ନିଦ ନଥାଏ ଆଉ ସ୍କୁଲ ଡ୍ରେସ୍ ଗୁଡ଼ାକୁ ଏମିତିଆ ସବୁ ଉଜାଲା ଦିଆଯାଏ, ଯେମିତିଆ କି ସେ ପୁରା ହ୍ୱାଇଟ୍ରୁ ବ୍ଲୁ ହେଇଯାଇଥାଏ। ଆଉ ସବୁ ଜୋତାମାନଙ୍କୁ ଧୁଆ ହେଇକି, ଚକ୍ ମରା ହେଇକି, ତାକୁ ପୁରା ଶୁଖା ହେଇକି ହ୍ୱାଇଟ୍ କରାଯାଇଥାଏ। ତ ସେଦିନ ତ ଆଉ ଆଜିକି ଆସିବନି, ଏସବୁ ନାହିଁ। ଆଉ ତା ସହ ଯେଉଁ ବୁନ୍ଦିଆ ସବୁ ଖାଇବାକୁ ମିଳେ, ଉଫ୍, କ'ଣ କହିବା? ତ ଆଜି ସ୍ପେଶାଲ ଦିନରେ ମୁଁ ଭେଜ୍ ଥାଳିଟେ ବନଉଛି, ଯେଉଁଥିରେ କି ପନିରକୁ ଫ୍ରାଏ କରିକି ନେଇଯାଇଛି। ସେଥିରେ ତେଲରେ ଟିକେ ଜିରା ଆଉ ଡାଲଚିନି ଏମିତି ଦେଇକିନା, ତାକୁ ପିଆଜ ଭାଜିକିନା, ସେଥିରେ ଅଦା ରସୁଣ ପେଷ୍ଟକୁ କଷିକିନା, ସେଥିରେ କ୍ୟାପ୍ସିକମ୍ ଆଉ ଗାଜର, ଆଳୁ, ବିନ୍ସ ଏମିତି ସବୁକୁ ଭଲକି ଫ୍ରାଏ କଲି। ତା ସହିତ ଏଥିରେ ଟିକେ ମୁଁ ପକାଇ ଦେଇଛି ସୋୟା ସସ୍। କଷିଲା ପରେ ତାପରେ ସେଥିରେ ଟିକେ କଟା ପିଆଜ ବଡ଼ ବଡ଼ ସାଇଜ୍ର ପକାଇଦେଲି ଆଉ ପନିର ପକାଇଦେଲି। ଲାଷ୍ଟକୁ ଟିକେ ଚିନି ଆଉ ଟିକେ ଗ୍ରେଟ୍ କରିକିନା ପନିର ପକାଇଦେଲି। ସେପଟେ କନ୍ଦମୂଳ ଭଜା କରିଥିଲି ସୋରିଷ ଦେଇକିନା। ବାସ୍, ମୋର ରେଡ଼ି ହେଇଗଲା ଖାଇବାଟା, ଆଜିକାର ଏଇ ସ୍ପେଶାଲ ଦିନରେ ଗୋଟେ ସ୍ପେଶାଲ ଥାଲି।